ଆଜିର ସମାଚାରକୁ ମୁଁ ସ୍ୱାଗତ କରୁଛି। 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 6ଟି ଜିଲ୍ଲାର 327ଟି ରୂପାନ୍ତରିତ ସ୍କୁଲ ଲୋକପ୍ରିୟତା କରିଛନ୍ତି। ଏଥିରେ ମାଲକାନଗିରି ଜିଲ୍ଲାର 35ଟି ହାଇସ୍କୁଲ, ବାଲେଶ୍ୱରର 77ଟି ହାଇସ୍କୁଲ, ଗଜପତିର 28ଟି ହାଇସ୍କୁଲ, ଢେଙ୍କାନାଳର 63ଟି, କେଉଁଝରର 45ଟି ଓ କଟକର 80ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ରହିଛି। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକପ୍ରିୟତା ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ସ୍କୁଲ ରୂପାନ୍ତରଣର କାର୍ଯ୍ୟକ୍ରମରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହ ସ୍କୁଲ ପରିଚାଳନା କମିଟି ଆଦି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏକ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଏବେ ସରକାରୀ ସ୍କୁଲଗୁଡ଼ିକ ଶ୍ରେଷ୍ଠ ମାଧ୍ୟମ ସାଜିଛି ବୋଲି ଉଲ୍ଲେଖ କରି ସେ କହିଛନ୍ତି, ଆମ ରୂପାନ୍ତରଣ କାର୍ଯ୍ୟକ୍ରମ ମଧ୍ୟରେ ସବୁଠାରୁ ସ୍କୁଲ ଗୁରୁତ୍ୱପୂର୍ଣ୍ଣ ଓ ଶ୍ରେଷ୍ଠ ହୋଇଛି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ତୁମ୍ଭେ ଆମେ ତୁମ୍ଭେମାନେ ଏହି ରୂପାନ୍ତରିତ ସ୍କୁଲର ସଠିକ୍ ଉପଯୋଗ କରି ଭଲ ପାଠ ପଢ଼ି ଏକ ସୁନ୍ଦର ଭବିଷ୍ୟତ ଗଠନ କର।